ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଦେଖିକି ଆସିଲି, ରାସ୍ତାରେ କିଛି ଲୋକ ମୋ କାଳିଆ ଠାକୁରଙ୍କୁ ଗାଡ଼ିରେ ବସେଇ ଘର ଘର ବୁଲି ଅରୁଆ ଚାଉଳ ମାଗି ମାଗି ଆସୁଥିବାରେ। ଏ କଥାଟି ମତେ ବହୁତ ବାଧିଛି। ଯେଉଁ ଠାକୁର ତାର ଭକ୍ତମାନଙ୍କୁ ପ୍ରତ୍ୟେକ ଦିନ 60 ପଉଟି ଭୋଗ ରାନ୍ଧିକିରି ଆନନ୍ଦର ସହ ଆନନ୍ଦ ବଜାରରେ ଖୁଆଉଛନ୍ତି, ଯେଉଁ ଠାକୁରଙ୍କୁ ଜଗତର ନାଥ ଜଗନ୍ନାଥ କୁହାଯାଉଛି, ଯେଉଁ ଠାକୁର ବଡ଼ ଠାକୁର, 4.5 କୋଟି ଓଡ଼ିଶାବାସୀଙ୍କର ଠାକୁର ନୁହନ୍ତି, ସେ ସାରା ବିଶ୍ୱର ଠାକୁର, ଯାହାଙ୍କ ପାଇଁ ଆମେ ଓଡ଼ିଆ ଲୋକ ଗର୍ବିତ, ତାଙ୍କୁ ଏମିତି ଘର ଘର ବୁଲେଇ ଭିକ୍ଷା ମଗେଇ ତାଙ୍କ ମର୍ଯ୍ୟାଦାକୁ ତଳେ ପକେଇବା ମୁଁ ସହିପାରୁନି ଆଜ୍ଞା। ମୁଁ ଜଣେ ଜଗନ୍ନାଥ ପ୍ରେମୀ। କାଳିଆକୁ ଛାଡ଼ିଦେଲେ ମୁଁ କିଛି ଭାବି ପାରେନି। ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ଶସ୍ତା ରାଜନୀତି କରନ୍ତୁନି। ମୋ ମନର ବେଦନାକୁ ବୁଝନ୍ତୁ। ମୋ ଭଳି ଅନେକ ଭକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଏଇଭଳି ଭାବରେ ବ୍ୟଥିତ କରିଥିବ। ତାଙ୍କୁ ଭିକ୍ଷା ମାଗିବା କଣ ଆବଶ୍ୟକ ପଡ଼ିଲା? ତୁମ ପେଟ କଣ ଏତେ ପୋଡ଼ିଗଲା? ତାଙ୍କୁ ନେଇ ରାଜନୀତି କରନ୍ତୁନି ଆଜ୍ଞା। ସେ ହୁଏତ ଆପଣମାନଙ୍କୁ କ୍ଷମା କରିଦବ, ହେଲେ ଏ 4.5 କୋଟି ଓଡିଆଙ୍କ ଭିତରେ ଯାହା ହୃଦୟ ଆଜି ମୋ ଭଳି କାନ୍ଦୁଛି, ସେ କେବେ ବି କ୍ଷମା କରିବନି ଆପଣଙ୍କୁ। ଜୟ ଜଗନ୍ନାଥ।